ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେମାନେ ପ୍ରତିଦିନ ତୁଳସୀ ପତ୍ର, ଫୁଲ ଏବଂ ବେଲପତ୍ର ଇତ୍ୟାଦି ଅର୍ପଣ କରିଥାଉ। ଯଦି ତାହା ନୀତି ନିୟମ ଅନୁଯାୟୀ ନ କରିବା, ତେବେ ଭଗବାନ ପ୍ରସନ୍ନ ନ ହୋଇ କୋପ କରିଥାନ୍ତି ଏବଂ କୃପା ବଦଳରେ ଅନର୍ଥ ଘଟାଇଥାନ୍ତି ଓ ପୂଜା ଅର୍ଚ୍ଚନା ବୃଥାରେ ଯାଇଥାଏ। ଆଜି ଆମେ ଜାଣିବା ଫୁଲ, ତୁଳସୀ ପତ୍ର ଓ ବେଲପତ୍ର ତୋଳିବାର କିଛି ନିୟମ ବିଷୟରେ। ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲ ଗାଧୋଇବା ପୂର୍ବରୁ ତୋଳିବା ଭଲ ହୋଇଥାଏ ଓ ଆଉ କିଛି ଋଷି କହିଯାଇଛନ୍ତି ଫୁଲକୁ ଗାଧୋଇବା ପରେ ତୋଳିବା ଭଲ ହୋଇଥାଏ। ଅନେକ ଧର୍ମଶାସ୍ତ୍ର ଅଧ୍ୟୟନ ଅନୁଯାୟୀ କାହାର ଗଛରୁ ଫୁଲ ତୋଳିବା ଉଚିତ ନୁହେଁ। ଏହାକୁ ଚୋରି ଭାବେ ମନାଯାଏ, ଆଉ ଚୋରି ହୋଇଥିବା ଫୁଲକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। କାହା ଅନୁମତିରେ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ନଚେତ ଗଛକୁ ପ୍ରଣାମ କରି ଫୁଲ ତୋଳିବା ଉଚିତ ଏବଂ ଚପଲ ପିନ୍ଧି ଫୁଲ ତୋଳିବା ଅନୁଚିତ ଓ ଅଗାଧୁଆରେ ଫୁଲ ତୋଳିବା ଉଚିତ, କିନ୍ତୁ ତା ପୂର୍ବରୁ ଭଲ ବସ୍ତ୍ର ପିନ୍ଧିବା ସହ ହାତ, ଗୋଡ଼, ମୁହଁ ଧୋଇ ନେବା ଉଚିତ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଦିନ ଅଗାଧୁଆରେ ଫୁଲ ତୋଳିବା ବାରଣ କରାଯାଇଛି। ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। ଦୁଇଟି ଫୁଲକୁ ଗୋଟିଏ ଦିନ ଆଗରୁ ତୋଳିକି ରଖିଦେବା, ତାହା ହେଉଛି ପଦ୍ମ ଓ ସ୍ୱର୍ଣ୍ଣଚମ୍ପା ଫୁଲ। ଏହି ଫୁଲ ମଉଳିଲେ ବି ବାସି ହୁଏ ନାହିଁ। ଏହି ଫୁଲରେ ପାଣି ପକାଇ ଭଗବାନଙ୍କୁ ଅର୍ପଣ କରିହେବ। ଏହି ସବୁ ନିୟମକୁ ଯଦି ମାନି ଆପଣ ଫୁଲ ତୋଳନ୍ତି, ତାହେଲେ ସେହି ଫୁଲକୁ ଭଗବାନ ଶ୍ରଦ୍ଧା ସହକାରେ ଗ୍ରହଣ କରିଥାନ୍ତି। ତୁଳସୀ ପତ୍ରକୁ ଅଗାଧୁଆରେ ଓ ସନ୍ଧ୍ୟା ପରେ ଓ ସଂକ୍ରାନ୍ତି ଦିନ ଏବଂ ରବିବାର ଦିନ ତୋଳିବା ଉଚିତ ନୁହେଁ। ପୂର୍ବରୁ ତୁଳସୀ ପତ୍ର ରଖିଲେ ବାସି ହୁଏ ନାହିଁ। ତୁଳସୀକୁ କେବେ ବି ନଖରେ ଛିଡ଼ାଇବା ଉଚିତ ନୁହେଁ ଏବଂ ତୁଳସୀକୁ ଚପଲ ପିନ୍ଧି ତୋଳିବା ଉଚିତ ନୁହେଁ। ତୁଳସୀ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ପାଣି ଲଗା ତୁଳସୀ ପତ୍ର ଅର୍ପଣ କରିବା ଉଚିତ। ତୁଳସୀ ପତ୍ର ଭଳି ବେଲପତ୍ରକୁ ଅଗାଧୁଆରେ ତୋଳିବା ବାରଣ କରାଯାଇଛି। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗିବା, ନଖ ଦ୍ୱାରା ତୋଳିବା ଅନୁଚିତ। ଏହା ସହ ଅଧୁଆ ବସ୍ତ୍ର ବା ଚପଲ ପିନ୍ଧି ବେଲପତ୍ର ତୋଳିବା ଅନୁଚିତ। ବନ୍ଧୁଗଣ, ଆପଣମାନେ ଏହି ଛୋଟିଆ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ରଖିଦିଅନ୍ତୁ।